ଓଡ଼ିଆ ପୁଅ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୁରୁ ଦିବସ ବା ଟିଚର୍ସ ଡେ ପାଇଁ ଗୋଟେ ଭାଷଣ ଆଣିଛି। ଯଦି ଆପଣ ଏହି ଭାଷଣଟି ସ୍କୁଲ କିମ୍ବା କଲେଜରେ ପଢ଼ିବେ, ତେବେ ଏହା ନିଶ୍ଚୟ ହୃଦୟସ୍ପର୍ଶୀ ହେବ। ତେବେ ଚାଲନ୍ତୁ ଆରମ୍ଭ କରିବା ଗୁରୁ ଦିବସ ପାଇଁ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ଆଦରର ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ପ୍ରିୟ ସହପାଠୀ ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ଗୁରୁ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ଏଠାରେ କାହିଁକି ଏକତ୍ରିତ ହୋଇଅଛୁ, ଏହା ଆପଣମାନେ ଅଳ୍ପ ବହୁତ ନିହାତି ଜାଣିଥିବେ। ଆଜି ହେଉଛି ଗୁରୁ ଦିବସ, ଅର୍ଥାତ୍ ଟିଚର୍ସ ଡେ। ଗୁରୁ, ଗୁର ଅର୍ଥ ଅନ୍ଧାର ଏବଂ ରୁର ଅର୍ଥ ଦୂରେଇବା। ଅର୍ଥାତ୍ ଯିଏ ଆମ ଜୀବନରୁ ଅନ୍ଧାରକୁ ଦୂର କରି ଆଲୋକ ଦେଖେଇଥାନ୍ତି, ସେ ହିଁ ହେଉଛନ୍ତି ପ୍ରକୃତ ଗୁରୁ। ସାଧାରଣତଃ ଆମ ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ। କିନ୍ତୁ ପିତାମାତାଙ୍କ ପରେ ଆମ ଜୀବନରେ ଆସିଥାନ୍ତି ବିଦ୍ୟାଳୟର ଶିକ୍ଷକ ବା ଗୁରୁ। ଏହି ଗୁରୁମାନେ ଆମର ପ୍ରତ୍ୟେକ ଛୋଟ ବଡ଼ ଭୁଲକୁ କ୍ଷମା କରି ଆମକୁ ଉଚିତ ଶିକ୍ଷା ଦେଇ ଆମ ଭବିଷ୍ୟତର ଜୀବନଯାତ୍ରାକୁ ସରଳ ଏବଂ ଆଲୋକିତ କରିଥାନ୍ତି। ସେହି ଗୁରୁମାନଙ୍କୁ ସମ୍ମାନ ଜଣାଇବା ସହିତ ତାଙ୍କ ପାଖରୁ ଦୁଇ ପଦ ଶୁଣିବା ପାଇଁ ଆମେ ପ୍ରତିବର୍ଷ ଏହି ଗୁରୁ ଦିବସ ପାଳନ କରିଥାଉ। ତେବେ ପ୍ରଶ୍ନ ଉଠେ ଯେ ଏହି ଗୁରୁ ଦିବସ କେବେଠାରୁ ପାଳନ କରାଯାଏ? ପ୍ରକୃତରେ ଗୁରୁ ଦିବସ ହେଉଛି ଭାରତର ମହାନ ଦାର୍ଶନିକ ତଥା ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ରାଧାକ୍ରିଷ୍ଣନଙ୍କ ଜନ୍ମତିଥି। 1962 ମସିହାଠାରୁ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଉଅଛି। ରାଧାକ୍ରିଷ୍ଣନ ଭାରତର ଜଣେ ଖ୍ୟାତନାମା ଦାର୍ଶନିକ, ଆଦର୍ଶ ଶିକ୍ଷକ ଏବଂ ଉତ୍କୃଷ୍ଟ ବକ୍ତା ଥିଲେ। ତାଙ୍କର ଜନ୍ମ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଦିନ ତାମିଲନାଡୁର ଏକ ଛୋଟ ଗାଁ ଥିରୁତ୍ତାନୀରେ ହୋଇଥିଲା। ତାଙ୍କ ବାପା ବୀରସ୍ୱାମୀ ଜାତିରେ ବ୍ରାହ୍ମଣ ଥିବାରୁ ପୂଜା, କର୍ମକର୍ମାଣୀ ଆଦି କରି ଜୀବିକା ଅର୍ଜନ କରୁଥିଲେ। ତାଙ୍କର ଆର୍ଥିକ ଅବସ୍ଥା ଆଦୌ ଭଲ ନଥିଲା। ବହୁତ କଷ୍ଟରେ ରାଧାକୃଷ୍ଣନ ତାଙ୍କର ପ୍ରାଥମିକ ଶିକ୍ଷା ସମାପ୍ତ କରିଥିଲେ। ରାଧାକୃଷ୍ଣନ ଥିଲେ ଲାଜକୁଳା, ନମ୍ର, ସୁଧାର। ତୁଳସୀ ଦୁଇ ପତ୍ରରୁ ବାସେ। ପିଲାଦିନରୁ ତାଙ୍କୁ ସାଙ୍ଗସାଥି, ଶିକ୍ଷକ, ଅଧ୍ୟାପକମାନେ ଅଶେଷ ଭଲ ପାଉଥିଲେ। ବିଏ ପରୀକ୍ଷାରେ ରାଧାକୃଷ୍ଣନ ବିଶ୍ୱବିଦ୍ୟାଳୟ ସ୍ତରରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିଲେ। ଦର୍ଶନ ଶାସ୍ତ୍ରରେ ତାଙ୍କର ପାଣ୍ଡିତ୍ୟ ଥିଲା। ପିଲାଦିନୁ ଯିଏ ପାଠ ପଢ଼ିବାର ରାହା ପାଉନଥିଲେ, ସେ ପିଲାମାନଙ୍କୁ ପାଠ ପଢ଼ିବାର ରାହା ଦେଲେ। ଏଥିପାଇଁ ଦୃଢ଼ ମନୋବଳ ଆଉ କଠୋର ସାଧନା ଦରକାର। ତାପରେ ରାଧାକୃଷ୍ଣନ ମାଡ୍ରାସର ପ୍ରେସିଡେନ୍ସି କଲେଜର ଅଧ୍ୟାପକ ହେଲେ। ସେ ଥିଲେ ଜଣେ ଆଦର୍ଶ ଶିକ୍ଷକ। ସେ ଛାତ୍ରମାନଙ୍କୁ ବହୁତ ଭଲ ପାଉଥିଲେ। ଛାତ୍ରମାନଙ୍କ ସହିତ ଆତ୍ମୀୟ ପରି ମିଶୁଥିଲେ। ସେ ଥିଲେ ଜଣେ ସଦ୍ଗୁରୁ। ସବୁ ଧର୍ମ ପ୍ରତି ସମ୍ମାନ, ସବୁ ଜାତି ପ୍ରତି ସ୍ନେହ, ସତ୍ୟ, ଧର୍ମ, ଶାନ୍ତିର ପ୍ରଚାରକ ଥିଲେ ରାଧାକୃଷ୍ଣନ। ରାଧାକୃଷ୍ଣନ ଦେଖିଲେ ଯେ ଭାରତର ଶିକ୍ଷକ ସମାଜ ବଡ଼ ଦଳିତ ଓ ଅବହେଳିତ ହେଉଛନ୍ତି। ଭାରତର ସମାଜ ସେମାନଙ୍କୁ ସମ୍ମାନ ଦେବାକୁ କୁଣ୍ଠିତ। ଶିକ୍ଷକ ଶ୍ରେଣୀଙ୍କ ପ୍ରତି ଦେଶବାସୀଙ୍କ ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ନିଜ ଜନ୍ମଦିନ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ଭାରତର ଜନସାଧାରଣଙ୍କୁ ସେ ନିବେଦନ କଲେ। ସେହିଦିନଠାରୁ ସେପ୍ଟେମ୍ବର ମାସ 5 ତାରିଖକୁ ଭାରତବାସୀ ଗୁରୁ ଦିବସ ରୂପେ ପାଳନ କରିଆସୁଛନ୍ତି। ଜଣେ ଛାତ୍ର ଜୀବନରେ ଗୁରୁର ଅବଦାନକୁ କେବେ ହେଲେ ଅଣଦେଖା କରାଯାଇ ପାରିବ ନାହିଁ। ବାପା ମାଙ୍କ ପରେ ଆମ ସଫଳତାରେ କେହି ଯଦି ପ୍ରକୃତରେ ଖୁସି ହୋଇଥାନ୍ତି, ସେ ହେଉଛନ୍ତି ଆମର ଗୁରୁ। ପୁରାତନ କାଳରୁ ଗୁରୁ ଶିଷ୍ୟଙ୍କ ସମ୍ପର୍କ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଗୁରୁଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଅରୁଣୀ, ଉପମନ୍ୟୁ ଓ କଶ୍ୟପଙ୍କ ଭଳି ଶିଷ୍ୟମାନେ। ଗୁରୁ ରମାକାନ୍ତ ଆଚରେକରଙ୍କ ପାଇଁ ସଚିନ ତେନ୍ଦୁଲକର ସୃଷ୍ଟି ହୋଇଛନ୍ତି। ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଗୁରୁଙ୍କ ବିନା ଆମ ଜୀବନ ଅନ୍ଧକାର। ଗୁରୁ ହିଁ ତାଙ୍କର ଶିକ୍ଷା ମାଧ୍ୟମରେ ଆମ ଜୀବନକୁ ଆଲୋକିତ କରିଥାନ୍ତି। ଆଜି ଏହି ପବିତ୍ର ଦିବସରେ ଏଠି ଉପସ୍ଥିତ ମୋର ସମସ୍ତ ଗୁରୁଜୀ ଓ ଗୁରୁମାଙ୍କୁ ଗୁରୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। Happy Teachers Day! ଆଶା କରେ ଏହି ଭାଷଣଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ମୂଲ୍ୟବାନ ଭିଡ଼ିଓ ଦେଖିବା ପାଇଁ ମୋର ଏହି ଚ୍ୟାନେଲ୍ ଓଡ଼ିଆ ପୁଅକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।